ମାନେ ମୁଁ ଆଜି ମୋ ଷ୍ଟୋରି ଉପରେ କହିବି, ମୋ ନିଜ ଲାଇଫ୍ ଉପରେ ଆପଣମାନଙ୍କ ଆଗରେ ସେୟାର କରୁଛି। ଯେତେବେଳେ ଆମର ମୋର ଲଭ୍ ହେଲା, ମୁଁ ବହୁତ ଖୁସି ଥିଲି। ହେଲେ ଲଭ୍ ଯେତେବେଳେ ହେଲା, ଦୁଇ ଜଣ, ମୁଁ, ସିଏ, ମୁଁ ଯାହାକୁ ଲଭ୍ କରିଥିଲି, ମୋର ଗର୍ଲଫ୍ରେଣ୍ଡ, ତ ଆମର ଲଭ୍ ବହୁତ ସକ୍ସେସଫୁଲ୍ ହେଇଥିଲା ଭଗବାନଙ୍କ ଇଚ୍ଛାରୁ। ହେଲେ ଲଭ୍ ପରେ ବି ମ୍ୟାରେଜ୍ ହେଲା। ମ୍ୟାରେଜ୍ର ତାଙ୍କ ଘର ଲୋକ, ଆମ ଘର ଲୋକ ସହମତି ହେଲେ, ବାହାଘର ହେଲା। ବାହାଘରର 8 ମାସ ସ୍ୱାମୀ ସ୍ତ୍ରୀ ଭଲ ଆମେ ରହିଲୁ। ଭଲ ରହିଲା ପରେ ଯେତେବେଳେ ମୁଁ ବାହାରକୁ ଆସିଲି, ଗୋଟେ ସ୍ତ୍ରୀ ପାଖରେ ସେତିକି ଯୋଗ୍ୟତା ରହିବା କଥା, ସ୍ୱାମୀ ବାହାରେ ଅଛି, କ'ଣ କରିବ କ'ଣ ନାହିଁ, କଥା ହେଇ ବୁଝାବୁଝି କରିବ। ହେଲେ ଏ ଯୁଗର ଯେଉଁ ଲଭ୍, ଖାଲି ପଇସା ପାଇଁ। ଯେଉଁଠି ପଇସା ଅଛି, ସେତେବେଳେ ଲଭ୍ ଅଛି। ତ ବନ୍ଧୁ, ମୁଁ ଆଜି କହିବାକୁ ଯାଉଛି କି ଏତିକି ମୋ ଉପରେ କହୁଛି। ଯେତେବେଳେ ଲକଡାଉନ୍ ପଡ଼ିଥିଲା, ମୋର ଲଭ୍ ହେଇଥିଲା। ଲକଡାଉନ୍ ଆଗରୁ, ସରି, ଲକଡାଉନ୍ ଆଗରୁ ଲଭ୍ ହେଇଥିଲା। ତ ବହୁତ ଆମେ ଖୁସି ରହିଲୁ। ହେଲେ ଲକଡାଉନ୍ ପରେ ଯେତେବେଳେ ମ୍ୟାରେଜ୍, ଲକଡାଉନ୍କୁ ହେବାକୁ କିଛି ଦିନ ଥିଲା ମ୍ୟାରେଜ୍ ହେଲା। ତାପରେ ଲକଡାଉନ୍ ପଡ଼ିଗଲା, ମୁଁ ଘରେ ରହିଗଲି। ସେତେବେଳେ ମୋର ମୋ ସ୍ତ୍ରୀର ଡିଷ୍ଟର୍ବାନ୍ସ କ୍ରିଏଟେଡ଼ ହେଲା। କାହିଁକି ନା ସ୍ତ୍ରୀକୁ ଦରକାର ପଇସା, ସ୍ୱାମୀକି ଦରକାର ଚାକିରି। ହେଲେ ଆମ ପାଖରେ କରି ତାପରେ ଆମର ଯେତେବେଳେ ଧକ୍କା ହେଲା, ଧକ୍କାଟା ଆକ୍ଚୁଆଲି ତା ପଟରୁ ମୋ ପାଖକୁ ଫାଷ୍ଟ ଆସିଲା। ତା ପାଇଁକି ମୁଁ 9 ମାସ କଷ୍ଟ ଖାଇଲି, ପଇସା ବି ବର୍ବାଦ ହେଲା। ହେଲେ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଲଭ୍ କରିଲୁ, ଭଲ ପାଇଲୁ, ମୋ ସହିତ ବୁଲାବୁଲି କଲୁ, ମୋ ପଇସାରେ ଚଳିଲୁ, 8 ମାସ 9 ମାସ ଘର ସଂସାର କରିଲୁ, ତାପରେ ମୋ ନାଁରେ ମିଛ ମାଲି ମକଦ୍ଦମା, ରେପ୍, କିଡ଼ନାପ୍ କେସ୍ କରିଲୁ। ଆଜକୁ 2 ବର୍ଷ ହେଇଗଲାଣି ମୁଁ ଏ କେସ୍ ଚକରେ ପଡ଼ିଛି, କୋର୍ଟରେ ହାଜିରା ହେଉଛି ନ୍ୟାୟ ପାଇଁ। ଯେତେବେଳେ କୋର୍ଟରେ ମୁଁ ପ୍ରଡ୍ୟୁସ୍ କରୁଛି ଯେ ଇଏ ମୋର ସ୍ତ୍ରୀ, ମୁଁ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛି, ମୁଁ ବାହାଘରର ଫଟୋ ଭିଡ଼ିଓ ଦେଉଛି ଏବଂ ତାଙ୍କ ଘର ଲୋକ ଉପସ୍ଥିତିରେ ସହମତିରେ ସବୁକିଛି ହେଇଛି। ସବୁ ହେଇସାରିଲା ପରେ ଡିଅର୍, ଏବେ ଯଦି ଗୋଟିଏ ଝିଅ କହିବେ ଯେ ନାଇଁ, ମୁଁ ତୁମ ପାଖରେ ରହିବାକୁ ଚାହୁଁଛି, ତ କାହିଁକି ଧନ ଏମିତି କରିଥିଲ? ସେଇଟା ତ ଠିକ୍ ନୁହେଁ ନା। କାହିଁକି ନା ସେତେବେଳେ ହୃଦୟ କଷ୍ଟ ହୋଇଥାଏ, ଯେତେବେଳେ ଧକ୍କା ଦେଇଥାଏ। ଆଜ୍ଞା, 9 ମାସ କାଳ ମୁଁ ଯେଉଁ କଷ୍ଟ ଖାଇଛି, ମୋତେ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ କୋର୍ଟ ଦୌଡ଼ି ଦୌଡ଼ି ଜୀବନ ଗଲା, ଲାଭ କିଛି ନାହିଁ ଆଜ୍ଞା। ସେଥିପାଇଁ ଡିଅର୍ସ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଛି, ଏ ଲଭ୍ ପାଖରୁ ଦୂରେଇ ରୁହନ୍ତୁ। ଏ ଲଭ୍ ଚକ୍କରରେ ପଡ଼ିଲେ ନିଜ ଲାଇଫ୍ ପୁରା ବର୍ବାଦ ହେଇଯିବ। ତା ପାଇଁ ନିଜ ଗୋଡ଼ ନିଜେ ଛିଡ଼ା ହେଇ